ଭାରତୀୟଙ୍କ ଖୁସିକୁ ଦ୍ୱିଗୁଣିତ କରିଛି ଚନ୍ଦ୍ରଯାନ ତିନି। ଚନ୍ଦ୍ରର ଦକ୍ଷିଣ ମେରୁରେ ଏହାର ସଫଳ ଅବତରଣ ଖୁସିକୁ ପୁଣି ଥରେ ବାଣ୍ଟିବା ପାଇଁ ପ୍ରୟାସ କରିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡବାହାଲି ଗାଁର ସାର୍ବଜନୀନ ଗଣେଶ ପୂଜା କମିଟି। କମିଟି ପକ୍ଷରୁ ଚଳିତ ବର୍ଷର ପୂଜା ମଣ୍ଡପକୁ ଚନ୍ଦ୍ରଯାନ ତିନିର ଥିମ୍ରେ ସଜାଯାଇଛି। ଯେଉଁମାନେ ଏହାକୁ ଟିଭି ପରଦାରୁ ଦେଖୁଥିଲେ ଏଠାରେ ସେମାନେ ଏହାର ପ୍ରତୀକାତ୍ମକ ରୂପକୁ ଦେଖି ଖୁସି ହେଉଛନ୍ତି। 65 ଫୁଟର ବିଶାଳକାୟ ମଣ୍ଡପର ଗୋଟିଏ ପାର୍ଶ୍ୱରେ ଇସ୍ରୋ ଓ ଅନ୍ୟ ପାର୍ଶ୍ୱରେ ଦେଶର ନାଁକୁ ଉଲ୍ଲେଖ କରାଯାଇଛି। ଚୂଡ଼ାରେ ରହିଛି ସୁଶୋଭିତ ତ୍ରିରଙ୍ଗା, ଯାହାକି ଆଗନ୍ତୁକଙ୍କ ମନରେ ସୃଷ୍ଟି କରୁଛି ଜାତୀୟତାର ଭାବନା। ସାର୍ବଜନୀନ ଗଣେଶ ପୂଜା କମିଟି ତରଫରୁ ଗୋଟେ ନିଆରା ପୂଜା ମଣ୍ଡପ ହେଇଛି। ଆପଣ ଦେଖିପାରୁଥିବେ କି ଆମର ଚନ୍ଦ୍ରୟାନ ଥ୍ରୀର ଆମର ଯେଉଁ ସଫଳତାର ସହିତ ଯେଉଁ ଲ୍ୟାଣ୍ଡିଂ ହେଲା ତାର ଉଦ୍ଦେଶ୍ୟରେ ଗୋଟେ ବହୁତ ବଡ଼ ଗୋଟେ ଭବ୍ୟ ପୂଜା ମଣ୍ଡପ ଚନ୍ଦ୍ରୟାନ ଥ୍ରୀର ହେଇଛେ, ଯାହାକି ଅଞ୍ଚଳର ଲୋକ ଏବଂ ବହୁତ ଦୂର ଦୂରାନ୍ତର ଲୋକ ଆସିକରି ପୂଜା ମଣ୍ଡପକେ ଏନ୍ଜୟ କରିବାର ସହିତ ଆଉ ଏଇ ବର୍ଷର ଯେନ୍ ପୂଜାଟା ହେଇଛେ ମୀନା ବଜାର ପଡ଼ିଛେ, 21 କ୍ୱିଣ୍ଟାଲର ଲଡ଼ୁ ହେଇଛେ, ଏନ୍ତା ବହୁତ ଜିନିଷର ଉପଭୋଗ କରିବାର ଲାଗି ଅନେକ ଅଞ୍ଚଳରୁ ଲୋକ ଆସିଛନ୍। ଚନ୍ଦ୍ରଯାନ ଥ୍ରୀ ଲ୍ୟାଣ୍ଡଫଲ ହେବାର ଯେଉଁଟା ଟିଭି ମାଧ୍ୟମରେ ଲୋକେ ଦର୍ଶନ କରୁଥିଲେ ଦେଖୁଥିଲେ, ଆଜି ତାକୁ ପ୍ରତ୍ୟକ୍ଷ ଆକାରରେ ମଣ୍ଡପ ନିର୍ମାଣ କରିକିରି ଲୋକଙ୍କର ପାଖରେ ଆମେ ଲୋକଙ୍କର ଲୋଚନରେ ମାନେ ଦେବାର ବ୍ୟବସ୍ଥା କରାହେଇଛି, ଯାହାର ଦ୍ୱାରା କି ଆକର୍ଷଣ ହେଇକରି ଲୋକ ମାନେ ଦର୍ଶକ ଗୁଡ଼ାକ ବହୁତ ଦୂର ଦୂରାନ୍ତରୁ ଆସି। ଗଣ୍ଡାବାହାଲି ଗ୍ରାମରେ ପ୍ରତିବର୍ଷ ପାଳିତ ହୋଇଥାଏ ଗଣେଶ ପୂଜା। ଆଖପାଖ ଅଞ୍ଚଳରେ ଏହା ସବୁଠୁ ବଡ଼ ପୂଜା ହୋଇଥିବାରୁ ବଢ଼ିଥାଏ ଜନସମାଗମ। 10 ଦିନ ବ୍ୟାପୀ ଆୟୋଜିତ ଏହି ପୂଜାର ଆକର୍ଷଣ ଥାଏ ଏହାର ବ୍ୟୟବହୁଳ ମଣ୍ଡପ। ଚନ୍ଦ୍ରଯାନ ତିନି ଅବତରଣ ପୂର୍ବରୁ କମିଟି ନିଷ୍ପତ୍ତି ନେଇଥିଲା, ଯଦି ଏହା ସଫଳ ହୁଏ ତେବେ ପୂଜା ମଣ୍ଡପକୁ ତେବେ ଏହାର ରୂପ। ଶେଷରେ ଏହା ହିଁ ହେଲା ଓ ପୂଜା ମଣ୍ଡପ ପାଇଲା ଚନ୍ଦ୍ରଯାନ ତିନିର ରୂପ। ଏହି ମଣ୍ଡପରେ ବିରାଜିତ 13 ଫୁଟର ଗଣେଶଙ୍କ ବିଗ୍ରହକୁ ଅର୍ପିତ ହୋଇଛି 2 କ୍ୱିଣ୍ଟାଲ ବୁନ୍ଦିରେ ଅର୍ପିତ ଲଡ଼ୁ। ସ୍ଥାନୀୟ ଶିଳ୍ପୀମାନଙ୍କୁ ଏହି ମଣ୍ଡପ ପ୍ରସ୍ତୁତ ପାଇଁ 20 ଦିନ ଲାଗିଥିବା ଜଣାଯାଇଛି। ଭାରତର ଇସ୍ରୋ କମ୍ପାନୀ ମାନେ ଆମର ଚନ୍ଦ୍ରଯାନକେ 3 ସକ୍ସେସ୍ କଲେ, ସେଥିର୍ଲାଗି ଆମେ ଲୋକ୍କେ ଦେଖାବାର୍ ଲାଗି ଇଟା ଆମେ ବି ଗୋଟେ କମିଟି ଭାବ୍ଲା ଆର୍ ଗୋଟେ ଇଟା ଗୋଟେ ସକ୍ସେସ୍ କରୁ ବୋଲିକିରି ଆମେ ଗୋଟେ କଳ୍ପନା କନୁ ଆର୍ ଇଟା ଗୋଟେ ଚନ୍ଦ୍ରଯାନ 3 ବନେଇଛୁଁ। ଟିଭିରେ ଦେଖିପାରୁଥିଲେ ଆମେ ତାକେ ନେଚୁରାଲ୍ କରିକିରି ପବ୍ଲିକ୍କେ ଆକର୍ଷଣ କରି ଦେଖି ଆସୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଦର୍ଶକମାନେ ଆସିକିରି ଦେଖୁଛନ୍। ଆମର ପିଲାମାନଙ୍କର ଗୋଟେ କଳ୍ପନା ହେଲା ଯେ ଏ ବର୍ଷ ଭାରତର ଗୌରବ ରକ୍ଷା କରବାର ହିସାବରେ ଚନ୍ଦ୍ରଯାନ 3 65 ଫୁଟର ଗୋଟେ ବନଉ ଆରୁ ଆଖପାଖ ଅଞ୍ଚଳରେ ସମସ୍ତେ ସିଧାସଳଖ ଭାବରେ ଚନ୍ଦ୍ରଯାନ ଦେଖିପାରନ୍। ବଡ଼ ମୂର୍ତ୍ତିର ପୂଜା ଆମେ ଦୀର୍ଘ 12 ବର୍ଷ ହେଲା କରିଆସୁଛୁ ଆଉ ସବୁ ଗାଁକେ ଗୋଟେ ବାର୍ତ୍ତା ଦେଖାଉଛୁ ଯେ ଗଣେଶ ଅଗ୍ରପୂଜ୍ୟ ତାଙ୍କର ପୂଜା ଯେନ୍ତାକି ଧୁମ୍ଧାମ୍ରେ ହଉ। ସାର୍ବଜନୀନ ପୂଜା ମଣ୍ଡପକୁ ଜାତୀୟତାର ଭାବନା ନେଇ ପ୍ରସ୍ତୁତ କରିବା ଏକ ସୁନ୍ଦର ଉଦ୍ୟମ। ଖଡ଼ିଆଳରୁ ଗଣେଶ ଚନ୍ଦ୍ର ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।